चित्र देखेबो आमे माने ऑडिट करिवे आपण माने काहेकि ना आपण माने ही जनता। नमस्कार, जन ऑडिटर आउ एक अध्याय को स्वागत करुछि। मु सतरूपा सामंतराय। गत शनिवार आमे पुरी जिल्लारे थिले, आउ आजि आमे पहुँचि जाइछु जगतसिंहपुर जिल्लारे। आउ जगतसिंहपुर जिल्लार कथा जेतेबेले मु पार्टी रे कहि सारिछि तो आपण माने मने मने भाबि सारिथिबे कि एठि पारादीप बंदर अछि, झंकड़वासिनी माँ शारळांकर एठि पीठ अछि, तो निहाति सबु जगार एठी कोण अनुकोण रे यार जो पंचायत रही जगतसिंहपुर सबु पंचायत रे विकास पहुँची थी। तबे प्रकृत रे कोण जगतसिंहपुर जिल्लार सबु पंचायत रे विकास पहुँची? जगतसिंहपुर जिल्ला रे थिबा गाँ गुड़ी करे लोके भल भाव रहुचंती, आउ जीवनशैली कोण केमिति से माने बंचंती, ए सबु जिनस को परखिबा। आमे वर्तमान जो जगार मु छिड़ा हेछि ये होछि जगतसिंहपुर जिल्ला रघुनाथपुर ब्लॉक रो जगन्नाथपुर गाँव में अच्छी। तेरे चलतु मो सहित तो जगन्नाथपुर भीतर गाँ को जीवा आठ परखा विकास केते सत केते मिछ। आउ एक प्रमुख जिल्ला रे मु पहुँची, ये हूँ जगतसिंहपुर जिला। आउ वर्तमान मु जो जगह छिड़ा है ये हूँ जगन्नाथपुर गाँ। ये जगन्नाथपुर गाँटी रघुनाथपुर ब्लॉक अंतर्गत आसुची। आउ ए गाँव रे पखापाखी जो कहिबा जो 20-25 परिवार रोचे, परिवार मानकर दुख न कहिबा भलो। आउ जगतसिंहपुर जिल्लार कथा जेतेबेले आसे एठी यदि कहिबा ए जगतसिंहपुर जिल्ला अनेक नेता मंत्री देछि, उपमुख्यमंत्री भी ए अंचल रु अछंती, किंतु ए अंचल आज भी अनेक जगह रही जगतसिंहपुर जिल्लार एमती छोट मोट अनेक जगह रही आज भी अनडेवलप्ड होकर रही, जहाँ आज भी लोक से नहीं ना असुविधार सम्मुखीन होती। आउ मु जो जगार अच्छी ये चित्र देखु, ये चित्र रु ही आप बारी पकाउे ये लोके केमती रोचान। आम सबु लोकों पाखक जावा, ये गाँव रोटी गोटी जी लोक अच्छा आम सबु लोकों पाखक जावा। ये देखो केमती रोचान, आम भितर को जीवा। मौसी कौन कर बस कौन काम कौन कर किसी आम कर पारने हैं ना कौन किसी कर पारने माने आम काम तो जाई पारने बुढ़ा बुढ़ी हो गले भत्ता पाउछ भत्ता हम पाउ बुढ़ी पाइ मौसी तुमको तुम्हें भत्ता पाइन ना तुम कते वर्ष हो छि हैं कते वर्ष तो लेखा तो सेंती करबा मोर 60 सुतिन खडे हे गेला। हां भत्ता पाउन भत्ता पाई गोटे हेल्पलाइन नंबर दे छि सरकार, से थु जदि कॉल करिवो तमर असुविधा सब समाधान नै जिवो। से नंबर के कॉल करिजो ना हां तीनटा नंबर आमे जानि पारनु कोन कहलो मौसा एने तीनटा नंबर दे जे से आमे जानि पारनु जानि पारनु पाठ तो आमर जानिनि हम तो बुझि नै पाठ सिना तुम जान कि गाँव रो सरपंच समिति सभ्य कि आउ किए तुमको आसिक बुझे ना आधार कार्ड रही बर्ष ये बयस है आधार हाँ कि मौसी को तो देखे लगुच बयस बड़ चार वर्ष कौन कहले आम बड़ चार वर्ष तुम भी बड़ ता बयस अच्छा आधार कार्ड रेखा मैंने आहरी 4 वर्ष जाए बयस अच्छा मोर है 10-12 वर्ष खंडे भत्ता पाइली मौसी के ब्लॉक ऑफिस को जाइन ना तो एथर आशा रखुच हो काम बोली कौन आम के जाने जी आम के कह आपण मैंने को भाषा मौसी सहित कौ भाषा कथा होते हूँ आम सांताल भाषा सांताल भाषा अच्छा सांताल भाषा जदि कहिबा मु बाहर को जाउची ताकू कोन कहिबा बाहर चला कनी बाहर चला कनी बाहर चला कनी मैं चला कनी आ मु वर्तमान मु एबे खाइबी ताकू कोन कह जइबो दकाइन जमा जमा अच्छा चेत उतु बांग उतु बचु बोलु या माने कोन नूनो भात या माने कोन तरकारी नै खाली नूनो आ तरकारी नै
ତରକାରୀ ନାହିଁ ଲୁଣ ଭାତ ନାଇଁ ତରକାରୀ ନାହିଁ ଲୁଣ ଭାତ ଖାଲି ୟାକୁ କ'ଣ କୁହାଯାଏ ଭାଷା ମୁଁ ବୁଝିପାରୁନି କିନ୍ତୁ ସେ ଯେଉଁ ଜିନିଷଟି କହୁଛନ୍ତି ତାକୁ ଯଦି ମୁଁ ଯଦି କହିବା ସେ କହୁଛନ୍ତି କି ତରକାରୀ ନାହିଁ ଲୁଣ ଆଉ ଭାତ ଆଉ ଏଠି ବି ଏମାନଙ୍କ ଜୀବନ ବି ଠିକ୍ ସେହିଭଳିଆ ଏଠି କିଛି ଖୁସି ନାହିଁ ଜୀବନ ଖାଲି ଗଡ଼ି ଚାଲିଛି ରଥ ଗଡ଼ିଲା ଭଳିଆ ଏମାନଙ୍କର ଜୀବନ ଚାଲିଛି କିଛି ସେଥିରେ ନା କିଛି ମଜା ଅଛି ନା ମଜଲିସ୍ ଅଛି ନା କିଛି ଖୁସି ଅଛି ଆଉ ଆଜି ପର୍ଯ୍ୟନ୍ତ ମାଉସୀଙ୍କୁ ଆପଣମାନେ ଦେଖନ୍ତୁ ଭଲ କରି ତାଙ୍କୁ ଦେଖିଲେ ହିଁ ଜଣାପଡ଼ୁଛି ତାଙ୍କୁ କେତେ ବୟସ ପାଖାପାଖି ହେଇଥିବ ପୁରା ବୟସ ଯଦି ଠିକ୍ସେ ଆମେ କହିପାରିବାନି କିନ୍ତୁ ତାଙ୍କୁ ଦେଖିଲେ ହିଁ ଜଣାପଡ଼ୁଛି କି ପାଖାପାଖି 60ରୁ ଅଧିକ ବର୍ଷ ତାଙ୍କୁ ହେଇଥିବ କିନ୍ତୁ ଆଜି ଅଧିକ ହବ ହଁ ଅଧିକ ବର୍ଷ ହବ ଆପଣଙ୍କୁ 71 ହେଲାଣି ନିହାତି ଭାବରେ ମାଉସୀଙ୍କୁ 60ରୁ ଅଧିକ ବୟସ ହେଲାଣି କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଭତ୍ତା ପାଇପାରିନାହାନ୍ତି ଅନ୍ୟପଟେ କହିବା ଯଦି ସରକାରୀ ହେଲ୍ପଲାଇନ୍ ନମ୍ବର ଜାରି କରାହେଇଛି କିନ୍ତୁ ହେଲ୍ପଲାଇନ୍ ନମ୍ବରଟି କ'ଣ ତାହା ମଧ୍ୟ ଜଣାନାହିଁ ତ ଏଇଠୁ ଅନୁମାନ ଲଗାଉଥିବେ ଆମେ ଯେଉଁ ଯୋଜନା କରୁଛନ୍ତି ସରକାର ଲୋକଙ୍କ ପାଖରେ ଗ୍ରାଉଣ୍ଡରେ କେତେ ପହଞ୍ଚୁଛି ଆହୁରି ଗାଁ ଭିତରକୁ ଯିବା ଲୋକଙ୍କ ସହିତ କଥା ହେବା ବୟସ୍କ ଲୋକଙ୍କ ସହିତ ମିଶିବା ଆଉ ତାଙ୍କ ଜୀବନ କେମିତି ଚାଲିଛି ଏ ଗାଁ ଭିତରେ କେମିତି ବଞ୍ଚନ୍ତି ତାଙ୍କର ଜୀବନଶୈଳୀ କ'ଣ ସବୁ ଜିନିଷକୁ ପରଖିବା ଓଡ଼ିଶାର ବିଭିନ୍ନ ଗାଁରେ ବିଭିନ୍ନ ଚଳଣି ଆମେ ଯେତେବେଳେ ଟିକେ ବେଶୀ ଯଦି କହିବା ଉପାନ୍ତ ଇଲାକାକୁ ଯାଇଥାଉ ସେଠି ଲୋକଙ୍କର ଚଳଣି ଅଲଗା ଥାଏ ଏଇଠି ଟିକେ ଚଳଣି ଅଲଗା ଅଛି ସମସ୍ତ ଓଡ଼ିଶାର ସବୁ ଗାଁକୁ ଆପଣ ଯଦି ଯିବେ ସବୁ ଜାଗାରେ ଭିନ୍ନତା ରହିଛି ଲୋକଙ୍କର ଚାଳି ଚଳନ ଜୀବନଶୈଳୀ ସବୁ ବିଷୟରେ ଟିକେ ଟିକେ ଭିନ୍ନତା ରହିଛି ମଉସା ବସିଛନ୍ତି ବସିଛନ୍ତି ମୁଁ ବି ବସି ପଡ଼ୁଛି ଆପଣଙ୍କ ପାଖରେ କ'ଣ କାମ ଦାମ କ'ଣ କେ କରନ୍ତି ଏଠିକା ଲୋକେ କେମିତି କ'ଣ ଜୀବନ କେମିତି କଟାନ୍ତି କ'ଣ ବେପାର ବାଡ଼ି କରନ୍ତି କ'ଣ କେମିତି ବେପାର ତ ଯାହା ଲେବର କାମ କରୁଛନ୍ତି ବିଲବାରି ତଳି ଉପରେ ଧାନ କଟା ଏଇସବୁ ଯେତେବେଳେ ଯୁଡ଼େ ଫୁଳେ ମିସ୍ତ୍ରୀ ପାଖରେ କାମ କରେ ଚଳୁଛନ୍ତି ଆଉ କ'ଣ ଆଚ୍ଛା ତମେ କ'ଣ କର ଆମେ କଲେଜରେ ଲାଇଟ୍ ୱାଚମ୍ୟାନ କଲେଜର ନାଇଟ୍ ୱାଚମ୍ୟାନ ମୋ ସାର୍ ଏଇ ଯେଉଁ ଜଗନ୍ନାଥପୁର ଯଦି ଗାଁ କହିବା ଇଏ କେବେଠୁ ଆରମ୍ଭ କେବେଠୁ ହେଲାଣି ଗାଁ ଆମେ ଆଇଲେ ପ୍ରାୟ 75-76 ତମ ହିସାବରେ କହିବା 75 ଏ ଜାଗା ହେଲାଣି ଜାଗାରେ କ'ଣ କ'ଣ ଉନ୍ନତି ହେଇଛି ଉନ୍ନତି କିଛି ନାହିଁ ଖାଲି ଘରଟି କରିଛି ଆଉ ଗଛ ପଛ ସବୁ ଆମ୍ବ ଗଛ ବଂଶ ଗଛ ଏଗୁଡ଼ାକ ନଗା ହେଇଛି ଜମିପଟା ଇଲେକ୍ଟ୍ରି ଜମିପଟା ଏସବୁ ନାହିଁ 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 ଆଉ ଇନ୍ଦିରା ଆବାସ ଘର ପାଇଁ ସରକାର ଯୋଜନା କରିଥିଲା ଯେ ଦେଉଥିଲେ ଅବଶ୍ୟ ଜାଗା ନାହିଁ ବୋଲି ସେ ଘର ହେଇପାରିଲାନି କେତେ ଲୋକ ପାଇଥିଲେ ଆମେ ତ ପାଇନି ଆଉ ତାହେଲେ ମୁଁ ସାର୍ କିଛି ଜଣଙ୍କୁ ମିଳିଛି କିଛି ଜଣଙ୍କୁ ମିଳିନି କେମିତି ଜୀବନ କେମିତି ଚାଲିଛି ମାନେ ଖୁସିରେ ଚାଲିଛି ମୂଲ ନାଗୁଛି ଖାଉଛନ୍ତି ଆଉ ଏମିତି ତଥାପି ବହୁତ କଷ୍ଟ ଆଉ ଏଠିକା ଲୋକେ ଆଉ ଆଉ କ'ଣ କରନ୍ତି ମାନେ ଅସୁବିଧା କ'ଣ କ'ଣ ଅଛି ସୁବିଧା କ'ଣ କ'ଣ ଅଛି ଆମେ ରହିକରି ଚଳପତ୍ର ହେଉଥିଲା ଭଲ ଲାଗୁଥିଲା ଏଠି ତ କଲେଜ କ'ଣ ନେଇଗଲା ଆମକୁ କେଉଁଠି ଥଇଥାନ କରିବ ସେ ଗୋଟେ ଜାଗାରେ ଥଇଥାନ କରୁଛି ଯେ କିନ୍ତୁ ଚାରିଆଡ଼େ ପାଣି ପାଣି କେନାଲ ପାଣି କିନ୍ତୁ କେନାଲ ବି ଡେଇଁକରି ଯିବାକୁ ପଡ଼ୁଛି ଆଉ କାମ ଦାମ ଆମେ ପଳେଇବ ପିଲେ ଛୁଆ ରହିବ କାମ କେମିତି କେନାଲରେ ପଡ଼ିକିରି ମରିଯିବ ଆଉ କିଛି ନାହିଁ ଗୋଟେ ବହୁତ କଷ୍ଟ ଯାହା ଆପଣମାନେ ଶୁଣୁଥିଲେ କି ଏଠିକାର ଯେଉଁ ଲୋକମାନେ ଅଛନ୍ତି ଯେହେତୁ କି ଏଠି କଲେଜ ହେଲାଣି ଧୀରେ ଧୀରେ ଦେଖନ୍ତୁ ଏଇ ପାଖରେ ହିଁ କଲେଜ ଅଛି ଏବଂ ଏଠିକା ଲୋକମାନଙ୍କର ଗୋଟେ କଥା ଯଦି ଥଇଥାନ କରାଯାଉଛି ସଠିକ୍ ଜାଗାରେ ଥଇଥାନ କରାଯାଉ ଆମେ ସବୁବେଳେ ଦେଖିଥାଉ ଯେତେବେଳେ ବି ଲୋକଙ୍କୁ ଥଇଥାନ କରାଯାଏ ଥଇଥାନ ବେଳେ ମାଳ ମାଳ ପ୍ରତିଶ୍ରୁତି ସରକାର ଦେଇଥାନ୍ତି ଆପଣ ହିସାବ କରନ୍ତୁ ଯଦି ଆମେ ବିସ୍ଥାପିତମାନଙ୍କର ବି ଯଦି କଥା କହିବା ବିସ୍ଥାପନ ଯେଉଁମାନେ ହେଇକି ଆସିଥାନ୍ତି ସରକାର ସେମାନଙ୍କୁ ମାଳ ମାଳ ପ୍ରତିଶ୍ରୁତି ଦେଇଥାନ୍ତି କିନ୍ତୁ ସେ ସବୁ ପ୍ରତିଶ୍ରୁତି ଧୀରେ ଧୀରେ
ଖାତା କଲମରେ ରହିଯାଇଥାଏ, ନାଲି ଫିତା ତଳେ ହିଁ ଚାପି ହୋଇକି ରହିଥାଏ। ଏଠି ବି ସ୍ଥିତି କିଛି ସେମିତି ହେବ ବୋଲି ଏମାନେ ଡରିକି ଏଠୁ ଅନ୍ୟତର ସ୍ଥାନକୁ ଯାଉନାହାନ୍ତି। ଯେଉଁ ଜାଗା କଥା ମୂଷା କହିଥିଲେ ଆଉ ଟିକେ ଆଗକୁ ଅଛି, ଚାରିଆଡ଼େ ବିଲ ବିଲ ଏବଂ କେନାଲ ପାଣି, ତ ସେଠି ରହିବା ଅସମ୍ଭବ। ସେଠି ରହିଲେ ତାଙ୍କର ଯେଉଁ ରୋଜଗାରର ମାଧ୍ୟମ ରହିଛି ସେଇଟା ଠପ୍ ହୋଇଯିବାର ତାଙ୍କ ଭିତରେ ଚିନ୍ତା ରହିଛି। ତ ଏଇଠି ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ ଯିଏ ବି ରିପୋର୍ଟକୁ ଦେଖୁଛନ୍ତି ସ୍ଥାନୀୟ ଲୋକଙ୍କର କଥା ଶୁଣୁଛନ୍ତି, ଆଉ ଏଇଠି ଯେଉଁମାନେ ପ୍ରତ୍ୟେକ ଦିନ ଜୀବନ କାଟୁଛନ୍ତି ସେମାନଙ୍କର କଥା ଶୁଣୁଛନ୍ତି। ତ ସେମାନେ ହିଁ ଏହାର ହିସାବ ଲଗାଇବା କଥା। ଯେତେବେଳେ ଆମେ ଲୋକଙ୍କୁ ଥଇଥାନ କରୁଛେ, କିଛି ଅଞ୍ଚଳ ବାସିନ୍ଦାଙ୍କୁ ଥଇଥାନ କରୁଛେ, ଆମେ କିଭଳି ତାଙ୍କର ଜାଗାରେ ତାଙ୍କୁ ଥଇଥାନ କରୁଛେ, ଆଉ ସେମାନେ ସବୁ ଜିନିଷର ସୁବିଧା ଥଇଥାନରେ ପାଉଛନ୍ତି କି ନାହିଁ, ଏ ସବୁ ଜିନିଷର ଗୋଟି ଗୋଟି କରି ହିସାବ ଲଗାଇକି ଲୋକଙ୍କୁ ଥଇଥାନ କରିବା ଦରକାର। ଆମେ ଆହୁରି ଗାଁ ଭିତରକୁ ଯିବା, ଆଉ ଏ ଭିତରେ କେମିତି ଲୋକେ ତାଙ୍କର ଜୀବନ ଜୀବିକା କଟାନ୍ତି, କ'ଣ କାମ କରନ୍ତି, ତାଙ୍କର ଶୈଳୀ କ'ଣ, ସବୁ ଜିନିଷକୁ ପରଖିବା। ଜଗତସିଂହପୁରର ଜଗନ୍ନାଥପୁର ଅନାଲୋଚିତ ଗାଁଟିଏ, ତଥାପି ମଣିଷ ଏଠି ଜୀବନ ଜିଉଁଛି, ସୁଖ କେବେ ଦେଖିନାହିଁ, ସୁଖ ଟିକାକ ପାଇବା ପାଇଁ ନୀତି ମାଠି ସହିତ ଜୁଝୁଛି, ଗହୀର ବିଲରେ ବସି କହୁଛି ଇଏ ତ ଶୁଷ୍କ କ୍ଷେତ, ଏବେ ସବୁଜିମା ଭରିଗଲାଣି, ଏବେ ରୁଆ ପୋତାର ବେଳ, ଆଉ ମାସ କେଇଟା ପରେ ସୁନାର ଫସଲ କାଟି ଖଳାକୁ ନେବେ। ପ୍ରତି ବର୍ଷ ଏମିତି ସ୍ୱପ୍ନ ବୁଣୁଥାନ୍ତି ଏ ଗାଁର ଲୋକେ, ହେଲେ ଅବଶୋଷର ପଚା ଛଣକୁ ଧରି ଅବଶୋଷର ନିଶ୍ୱାସକୁ ଟାଣୁଥାନ୍ତି ଏ ଗାଁର ଲୋକେ। କ'ଣ କହିଲେ ଭାଇନା? ଗଦା ହେଉନାହିଁ ନା କିଛି ହେଉନାହିଁ, ଆଉ ଆମେ ଏମିତି ପାଣି ଭୋଇ ଭୋଇକି ଦରମରା ହେଲୁ, ସାଙ୍ଗେ ସାଙ୍ଗେ ପାଣି ଭୋଇକି ଆଇଲୁ, କାଦୁଅ ମାଦୁଅ ହେଇ ଏମିତି ଆଉ କ'ଣ କରିବୁ। ମାନେ ଏଠି ଗାଁ, ଏ ଯେଉଁ ଗାଁ ଭିତରେ ଅସୁବିଧା କ'ଣ? ଲାଇନ୍ ପଳାଉଛି ବେଳେ ବେଳେ, ଭାରି ଅସୁବିଧା, ଏମିତି ଆଉ ମଶା ଡାଉଁସ କିଛି ନାହିଁ ଆମ ପାଇଁ, ଆଉ କ'ଣ କରିବୁ। ଏଇ ଜାଗାରେ ଆପଣଙ୍କୁ କେତେ ବର୍ଷ ହେଲାଣି ଭାଇ? ଭାଇ ମୋତେ 42 ବର୍ଷ। ଏଇ ଜାଗାରେ 42 ବର୍ଷ ଜାଗାରେ ରହିଲେଣି, ଗାଁର କେତେ ଉନ୍ନତି ଦେଖିଛନ୍ତି? କ'ଣ ଉନ୍ନତି ଦେଖୁ, ଆମ ଗାଁ ଇଏ ନୁହଁ, ଆମେ ଆଇଛୁ ଏଠିକି। ଆଚ୍ଛା, ଆପଣ ନିଜ ଗାଁ କେଉଁଠି? ସିଏ ଯାଇକି ରେଢୁଆ ବସେ, ରେଢୁଆ ଭିତରେ ବସେ। ଏଠିକୁ ହଠାତ୍ ଆସିବାର କାରଣ କ'ଣ, କାହିଁକି ଆସିଲେ? ଚାଲି ଆଇଲୁ ଏଠି, ଟିକେ କାମ କଥା କହିବାକୁ ଟିକେ ଚାଲି ଆଇଲୁ। ଆଚ୍ଛା, କ'ଣ କ'ଣ କାମ କରନ୍ତି ଏଠିକାର ଲୋକେ? ଆମର ଏଇ ବିଲବାରି କାମ, ଆଉ ଆଉ କେଉଁ କାମ, ଯାହାର ଯିଏ ଡାକିଲା କାମ କଲୁ, ଏମିତି ଆଉ। ଯଦି କେଉଁଦିନ କିଏ ଯଦି ନ ଡାକୁଛନ୍ତି? ଘରେ ବସିଲୁ ଆଉ କରିବୁ କ'ଣ, ପିଲା ଛୁଆ କେମିତି କ'ଣ ଖାଇବେ ସେଦିନ? ସେଦିନ ଯାହା ଥବ ଘରେ ଖାଇବେ, ଧାନ ଚାଉଳ ଯେଉଁ ଥବ ସେଇଆକୁ ଖାଇବେ, ଆଉ କ'ଣ ଖାଇବେ ଆପଣଙ୍କ ଜାଣିପାରୁନାହାନ୍ତି କ'ଣ ଖାଇବେ, ସେଇଆ ଆଉ କ'ଣ। ଆଉ ଏ ଗାଁ ମାନେ ଯଦି ଯଦି କହିବା ପୁରା ସାମୂହିକ ବିକାଶର କଥା କହିବା, କ'ଣ କ'ଣ ଉନ୍ନତି ହେଇଛି? କ'ଣ ଉନ୍ନତି ହେବ, କାହିଁ କିଛି ତ ନାହିଁ, ଆଉ ଘର ବଖରା ମିଳିଲା ନାହିଁ, ଆଉ ଲେବର କାର୍ଡ଼ ପଇସା ମିଳିଲା ନାହିଁ, ସେଠୁ ଜବ୍ କାର୍ଡ଼, ଯେଉଁ ଜବ୍ କାର୍ଡ଼ ପଇସା ମିଳୁନାହିଁ, ସବୁ ଡକ୍ୟୁମେଣ୍ଟ ଦେଇକିରି, ତାପରେ ଯେଉଁ ଘର ଆସୁନାହିଁ, ସେଠୁ ଇଏ ଆମର କାଳିଆ ଯୋଜନା ଆସିଲା ନାହିଁ, ଆସୁନାହିଁ, ଆମେ କରିବୁ କ'ଣ? ଯେଉଁ ଆପଣ କହୁଛନ୍ତି ଆମେ ସବୁ ଦେଉଛୁ କାଗଜପତ୍ର କିନ୍ତୁ ଆସୁନାହିଁ, ତ କାଗଜପତ୍ରରେ କେଉଁଠି ଅଟକୁଛି ତାକୁ କେବେ ପଚାରିଛନ୍ତି? ପଚାରିଲାକୁ ଆସିବ, ଆସିବ ତ, ତମେ କାହିଁ ବ୍ୟସ୍ତ ହେଉଛ, ଆସିବ ଆସିବ ଏଇଆ ଆଉ। ଆଉ ଲାଇଟ୍ର କ'ଣ ଅସୁବିଧା? ଇଲେକ୍ଟ୍ରିକ୍ ତ ଏମିତି ଯେଉଁ ଘଡ଼ଘଡ଼ି ବର୍ଷା ମାରିଲାକୁ ତ ପଳେଇ ଯାଉଛି। କେତେ ଦିନରେ ଆସୁଛି? 2 ଦିନ। ଆଉ ବର୍ଷା ହେଲେ ତ ପାଣି ଜମୁଥିବ? ହଁ, ପାଣି ଜମୁଛି, ପାଣି ବା ଭୋଇକି ତଳିକିଆରୁ ଆଇଲୁ, ଆଉ ବର୍ଷା ହେଉଛି, ପାଣି ଜମିବନି ଯେମିତି। ବର୍ଷା ହେଲେ ଜାଗା ବୁଡ଼େ ନା ଜାଗା ବୁଡ଼େନି? ଜାଗା ସବୁ ବୁଡ଼େ, ଫେରେ କାଟିକୁଟି ଦେଲେ ଯାଏ, ଆଉ ଚଳିବୁ କେମିତି, ଆମେ ପାଣି କାଟିଲେ ଚଳିବୁ ନା, ଆଉ ଆଉ ଚଳିବୁ କେମିତି। ଆପଣମାନଙ୍କୁ ଥଇଥାନ ପାଇଁ ଅଲଗା ଜାଗା ଖୋଜୁଛନ୍ତି ସରକାର, ଅଲଗା ଜାଗାରେ ଥଇଥାନ କରିବେ କହୁଛନ୍ତି? ହଁ କରନ୍ତୁ, ଆମେ ଯିବୁ ସେଠିକି। ଆପଣମାନେ ପ୍ରସ୍ତୁତ? ହଁ, କିନ୍ତୁ ବାହାରେ ଆଉ କିଛି ଲୋକ କହୁଥିଲେ ଆମେ ପ୍ରସ୍ତୁତ ନାହୁଁ, ସେ ଜାଗା ଜାଗା ଭଲ ନୁହଁ। ଜାଗା ଭଲ ହେଲେ ଯିବୁ ନା, ଆଉ ଜାଗା ଭଲ ନହେଲେ କେମିତି ଯିବୁ। ସିଧା ଶୁଣୁଥିଲେ ଲୋକଙ୍କ ମୁହଁରୁ, ଅଞ୍ଚଳରେ ଥିବା ଲୋକଙ୍କ କଥା ଶୁଣୁଥିଲେ, କେମିତି ରହୁଛି ତାଙ୍କର ଜୀବନ, କେମିତି ତାଙ୍କର ଜୀବନଶୈଳୀ, କେମିତି ବଞ୍ଚନ୍ତି ଏମାନେ, ଏଇ ଯେଉଁ ଗାଁ ଭିତରେ କେତେ ବର୍ଷ ହେଲା ରହିଛନ୍ତି, ସବୁ ଆପଣ ଲୋକଙ୍କ ମୁହଁରୁ ଶୁଣୁଥିଲେ। ଆମେ ଆହୁରି ଗାଁ ଭିତରକୁ ଯିବା, ଆଉ କିଛି ଲୋକଙ୍କ ସହିତ ମିଶିବା। ମାଉସୀ, ଏଇ ଗାଁ, ଏଇ ଗାଁ ତୁମେ ଯେଉଁ ରହୁଛ, ତମେ ଏଇ ଗାଁର ଲୋକ ନା ଆଉ କେଉଁଠୁ ରହୁଥିଲ ଆସିଯାଇଛ? ଆମ ଗାଁ ସିଆଡ଼େ ବହୁତ ଦୂର। କୁଆଡ଼େ?
ବାରିପଦା ଆଡ଼େ ତମେ ସେଇଠୁ ଆସିଛ? ଆସିଛୁ ଇଆଡ଼େ, ବହୁତ ହେଲାନି ଏଠି ରହିକି, ଆମ ଗାଁ ଭଳିଆ ହେଇଗଲାନି। ଛୁଆ ପିଲା ଇଆଡ଼େ ଆମେ ବାହା ସାହା ହେଇକି ଛୁଆ ପିଲା ହେଇସାରିଲାନି, ପୁଣି ନାତୁ ନାତୁଣୀ ମୁଁ ଦେଖିଲିନି। ନାତୁଣୀ ଦେଖିଲଣି? କେତେ ବୟସ ତମକୁ ହେଲାଣି? ବୟସ ତ ମୁଁ କ'ଣ କହିପାରୁଛି ବୟସ। ଭତ୍ତା ଭତ୍ତା ପାଉଛ? ଭତ୍ତା ତ ନାହିଁ, ମୁଁ ପାଉନି। କେତେ ବୟସ ହେଲାଣି ତମକୁ? ଲେଖିଲେ ତ ଲାଗୁଛି 60 ଉପରକୁ ହେଲାଣି। ହଁ, ଏ ଯେଉଁ ଆଧାର ତ କ'ଣ ହେଇନି? ଆଧାର ନାହିଁ? ଅଛି। ହଁ, ଆଧାର କାର୍ଡ଼ରେ ହେଇନି? ହେଇନି କହୁଛୁ ତ ଲୋକ। ଗାଁରେ କ'ଣ କ'ଣ ସୁବିଧା ଅଛି ଆଉ ଅସୁବିଧା କ'ଣ କ'ଣ ଅଛି? ତ ଏଠି ଆମର ଘର ଦ୍ୱାର ଏମିତି ହେଇଯାଇଛି, ଆଉ ଘର ଦ୍ୱାର ଆମେ ମିଳୁନି। ଆଡ଼େ ତ କଲେଜକୁ ଆମକୁ ହୋଡ଼ଉଛୁ ଆଉ। କ'ଣ କହୁଛନ୍ତି? ଏଠି ରହିବୁ ନାହିଁ, ତୁମର କେଉଁଠି ଜାଗା ଦେଖିକି ଆମେ କେଉଁଠି ଯିବ ଆଉ? ସେଠି ତ ଦେଉଛି କି ନ ଦେଉଛି ରହିଛି ଆମେ ଏଠି ରହିଛୁ ଆଉ। କେତେ ସୁବିଧା ଅଛି? ସୁବିଧା ଆଉ କ'ଣ ଅଛି ଦେଖିଲୁ? ସୁବିଧା ତୁ କିଛି ନାହିଁ। ଏଇ ତ ଘର, ଗୋଟେ ଗୋଟେ ଘର, ଆମ କେଉଁଠି ଲଙ୍କା କି ଶାଗ କେଉଁଠି ବୁଣିବାକୁ ବି ଜାଗା ନାହିଁ। ମଉସା ଭତ୍ତା ପାଉଛନ୍ତି? ମଉସା କେତେ ଟଙ୍କା ପାଉଛନ୍ତି? 500 ଟଙ୍କା ମାସକୁ ପାଉଛି। ଅଣ୍ଟୁଛି? ଆଉ କେଉଁଠି ଅଣ୍ଟିବ 500 ଟଙ୍କାର? 500 ଟଙ୍କାର କେଉଁଠି ଅଣ୍ଟୁଛି? ଚାଉଳ କିଣା ହେଉଛି, ଆମେ କିଣିକିରି ଖାଉଛ। ତମକୁ ପାଉନ କି ଚାଉଳ? ପାଉନ? ଚାଉଳ ପାଉଛି, ଚାଉଳ ବି ମାସେ ହେଲେ ସିନା ପାଇବ। ଆମେ ଆଡ଼େ ଖାଇବାକୁ ଅଣ୍ଟୁନି ଅଣ୍ଟୁନି ଛୁଆ 3-4 ଆଉ ଆମେ ତ ସବୁବେଳେ ପଖାଳ। ଆଉ ଦେହ ପାହା ଖରାପ ହେଲେ କେମିତି କ'ଣ କରୁଛ? ଆଉ କ'ଣ କରିବା, ଏମିତି ତ ଚଳୁଛି ଆଉ। ପାଖରେ ହସ୍ପିଟାଲ ଅଛି? ଏଠି ତ ନାହିଁ। ଏଠିକା ଲୋକ ଜାଣିବି ନାହାନ୍ତି ପାଖରେ ହସ୍ପିଟାଲ ଅଛି ନା ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଏଠିକାର ଯେଉଁ ସବୁଠାରୁ ବଡ଼ ସମସ୍ୟା ରହିଛି, ଏମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ ଯେଉଁ କରାଯିବ, ଏବଂ ଗାଁରେ ଆମେ ଯେତିକି ବି ଲୋକଙ୍କ ସହିତ ମିଶିଲୁଣି, ବୟସ୍କ ଲୋକଙ୍କ ସହିତ ମିଶିଲୁଣି, ଅନେକ ଲୋକଙ୍କର ସେଇ ଗୋଟିଏ ଅସୁବିଧା, ଆଧାର କାର୍ଡ଼ରେ ବୟସ କମିଯାଇଛି, କିନ୍ତୁ ଯଦି ପ୍ରକୃତିରେ ଆମେ ଦେଖିବା ସେମାନଙ୍କର ବୟସ ଅଧିକ ରହିଛି 60, ଆଉ ସେମାନେ ଆଜି ପର୍ଯ୍ୟନ୍ତ ଭତ୍ତା ପାଇପାରିନାହାନ୍ତି। ଆଉ କିଛି ଜଣ ଅଛନ୍ତି ଯେଉଁମାନଙ୍କର 60 ଅଧିକ ହେଲାଣି ବୟସ, ଆଧାର କାର୍ଡ଼ରେ ବି ତାଙ୍କର ବୟସ 60 ଅଧିକ ହୋଇଯାଇଛି, ପାର ହୋଇସାରିଛି, 60 ଛୁଇଁ ସାରିଛି ସେମାନଙ୍କୁ, କିନ୍ତୁ ସେମାନେ ଭତ୍ତା ପାଇପାରିନାହାନ୍ତି। ଅନ୍ୟପଟେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ବୟସ୍କ ଲୋକଙ୍କ ପାଇଁ, କିନ୍ତୁ ନମ୍ବର କେମିତିଆ, କେମିତି କଲ୍ କରାଯାଏ, କ'ଣ ଅସୁବିଧା ରହିଛି, ସେସବୁ ଜିନିଷରେ ବି ଲୋକେ ଅବଗତ ନାହାନ୍ତି। ତ ଏଇଠୁ ଅନୁମାନ ଲଗାନ୍ତୁ ଏଠି ବିକାଶ କେତେ ସତ କେତେ ମିଛ। ଚାଳ ଛପରର ଗାଁଟିଏ, ଧୂଳି ଧୂସର ଏ ଗାଁ ଦାଣ୍ଡ। ଏ ଗାଁ ଦାଣ୍ଡର ଚିତ୍ର ଦେଖିଲେ ଲାଗୁଛି ସତେ ଯେମିତି ଏ ଗାଁ ହେଉଛି 70 ସମୟର। ଏଠି ପଖାଳ କଂସାରେ ଭୋକ ମେଣ୍ଟେ ସିନା, ହେଲେ ସ୍ୱାଦ ଜାଣିପାରେନି ପାଟି। କଂସା କଡ଼ରେ ବଣୁଆ ପତ୍ର ଉପରେ ଲଙ୍କା ଲୁଣ ସାଙ୍ଗକୁ ଖଟା ଟିକେ। ଆଜି ସମୟରେ ଜୀବନ ଏମିତି କଟେ, ନହେଲେ ବିଶ୍ୱାସ ହୋଇନି, ଆଉ ଅଧିକ ଦେଖିଲେ ସବୁ ସତ ଗପ ପରି ଲାଗୁଛି। ଆମ ସହିତ ଅଞ୍ଚଳର କିଛି ମହିଳା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ପାଖାପାଖି 50 ହେଲା ଏ ଗାଁ ତିଆରି ହୋଇଛି, ତ 50 ଭିତରେ ଏଠି ବିକାଶ କେତେ ଛୁଇଁଛି, ଏ ଲୋକେ ଏଠି କେତେ ସୁବିଧା ପାଇଛନ୍ତି, ପୂର୍ବରୁ କ'ଣ ସ୍ଥିତି ଥିଲା, ଏବେ କେତେ ସ୍ଥିତି ସୁଧୁରିଛି, 50 ହିସାବରେ ଯଦି ତୁଳନା କରାଯାଏ ଏ ଜାଗା ସେତିକି ସୁଧୁରିଛି ନା ନାହିଁ, ଆମେ ତାଙ୍କ ମୁହଁରୁ ପଚାରିବା। ଦିଦି, ଏ ଗାଁରେ ତୁମେ, ଏ ଗାଁର ଝିଅ ନା ବୋହୂ କ'ଣ ତୁମେ? ନାଇଁ, ଏଇ ଗାଁରେ ଝିଅ ବି ବୋହୂ। ବୋହୂ ବି? ଏ ଗାଁ କେତେ ବିକାଶ ହେଇଛି ଏ ଗାଁରେ? ଆଗରୁ ଯେମିତି ଥିଲା ସେ ଅବିକା ବି ସିଏ ଅଛି। ଅସୁବିଧା କ'ଣ କ'ଣ ଅଛି? ଅସୁବିଧା ଆମର ଯେଉଁ ଘର ପାଇଁ ଟିକେ ଆମର ଅସୁବିଧା ଟିକେ ହେଇଛି ଆଉ, ଘର ପାଇଁ। ଦିଦି, ଯଦି ଦେଖିବା ଗାଁରେ ଅନେକ ଯେଉଁ ବୟସ୍କ ଲୋକମାନେ ରହିଛନ୍ତି, ଯେଉଁମାନଙ୍କୁ 60 ଅଧିକ ହୋଇଗଲାଣି, ହେଲା, ଯଦି ତାଙ୍କୁ ଦେଖିବା, ଏଇ ଯେମିତି ଏଇ ମାଉସୀ, ୟାଙ୍କ ସହିତ ଆମେ କଥା ହେଉଥିଲୁ, ତାଙ୍କୁ ଦେଖିଲେ ହିଁ ଜଣାପଡ଼ୁଛି 60 ଅଧିକ, ସେପଟେ ଗୋଟେ ମାଉସୀ ସହିତ କଥା ହେଉଥିଲୁ, ତାଙ୍କୁ ବି ଦେଖିଲେ ଜଣାପଡ଼ୁଛି କି 60 ତାଙ୍କୁ ଅଧିକ ହୋଇଗଲାଣି। ତାଙ୍କ ଯେଉଁ ସ୍ୱାମୀମାନେ ରହିଛନ୍ତି ତାଙ୍କୁ 71-72 ହୋଇଗଲାଣି। ଯଦି 10 ବି ଆମେ ଯଦି କମ୍ କରୁଛେ ତ 60 ତାଙ୍କୁ ହେଲାଣି, ଭତ୍ତା ଏ ଯାଏଁ ପାଇପାରିନାହାନ୍ତି। ଆଜ୍ଞା, ଆଧାର କାର୍ଡ଼ର ଅସୁବିଧା ରହିଯାଇଛି, ଆଧାର କାର୍ଡ଼ ତ କମ୍ ଲେଖିଦେଇଛନ୍ତି ପୂର୍ବରୁ, ଆଉ ଅଇଖା ଯେତିକି ଜଣ ଆଧାର ଆପ୍ଲାଏ ହେଇଛି ସମସ୍ତେ ପାଇଛନ୍ତି ସବୁ, ଆଉ ଯେତିକି ଜଣ ବାକି ଅଛନ୍ତି ସେଇଟା ଆପ୍ଲାଏ କରୁଛୁ ସରକାର ତରଫରୁ କିଛି। ଆଚ୍ଛା, ଆଉ ପଟାକୁ ନେଇକି କ'ଣ ଅସୁବିଧା ଜାଗାରେ? ଏଠି ଯେଉଁ
ପଟାକୁ ନେଇକି କ'ଣ ଅସୁବିଧା? ପଟାକୁ ନେଇ ଅସୁବିଧା ଏଇଆ ଯେ ଆମର ବହୁତ ବର୍ଷ ଆସିକି ଏଠି ରହିଲୁଣି। ପାଖାପାଖି କେତେ ବର୍ଷ ହେଲାଣି? ଷାଠିଏ ସତୁରି ବର୍ଷ। ଆମର ଦୁଇ ପିଢ଼ି ପଳେଇଲାଣି, ଜେଜେ ବାପା ବାପାରି ପଳେଇଲାଣି। ତ ଆମେ ଏତିକି କହିବୁ, ଏଇ ଜାଗାରେ ଆମେ ରହି ଆସିଛୁ, ଏଇ ଜାଗା ଆମର ପଟା ହେଇପାରୁନି, ଘର ଇନ୍ଦିରାବାସ ଘର ପାଇପାରୁନୁ, କାହିଁକି ନା ଆମର ଜାଗା ନାହିଁ ବୋଲି, ଜାଗା ପଟା ନାହିଁ। ଏଥର ଆମେ ସରକାରଙ୍କୁ ଏଇ କଥାଟା ଜଣେଇ ଦେଇଛୁ, ସରକାର ଆମ କଥା ବୁଝିବେ ବୋଲିକିରି କହିଛନ୍ତି। ଆଉ ଆପଣଙ୍କୁ ଲାଗୁଛି ଯିଏ 70 ବର୍ଷ ହେଲା ଆପଣଙ୍କ କଥା ଯେଉଁ ଯିଏ ଶୁଣୁନାହାନ୍ତି, ଯେଉଁ ସରକାରୀ ବାବୁ ଅଫିସର ଅଧିକାରୀ ଶୁଣୁନାହାନ୍ତି, ସେ ଏଥର ଶୁଣିବେ ବୋଲି ଆଶା ରଖୁଛନ୍ତି? ଆଜ୍ଞା, ଆଗରୁ ତ ଶୁଣି ନଥିଲେ, ତ ଏଇ 2022ରୁ କିଛି ଶୁଣୁଛନ୍ତି, କିଛି କଥା କହିଲେ ସବୁକିଛି ଶୁଣୁଛନ୍ତି। ଆଉ ପ୍ରତିଶ୍ରୁତି ଦେଇଛନ୍ତି ଏଇଥର ଜାଗା ଆମକୁ ଦେବ, ଅଲରେଡ଼ି ଦେଇ ସାରିଛି ଜାଗା, ସଫାସଫି। କିଛି ଲୋକ କହୁଥିଲେ ଜାଗା ଯେଉଁ ରହିଛି ଚାରିଆଡ଼େ ନାଳ ରହୁଛି, ଚାରିଆଡ଼େ ଯିବା ଆସିବାର ଅସୁବିଧା ହେଉଛି, ସେଠି ରହିବା ଠିକ୍ ନୁହଁ, ଯଦି ରହିବୁ ଆମର ଜୀବନ ଜୀବିକା ଠପ୍ ହେଇଯିବ କଥା କହୁଛନ୍ତି। ସେମିତି ତ କିଛି ନାହିଁ, ମାନେ ପିଲା ଛୁଆଙ୍କୁ ନିଜେ ଜଗିବା ଦରକାର, ପିଲା ଛୁଆଙ୍କୁ ଜଗିବାକୁ ପଡ଼ିବ। ଆଉ ସରକାର କହିଛି ଆମର ବିଜୟ, ଦେଖନ୍ତୁ ଏଇଠୁ ଗୋଟେ ଅନୁମାନ ଲଗାନ୍ତୁ କି ସବୁଠାରୁ ବଡ଼ କଥା ହେଲା ଆଧାର କାର୍ଡ। ଆମେ ଅନେକ ଗାଁ ଯାଇଛୁ ଯେଉଁଥିରେ ଯେଉଁ ବୟସ୍କ ଲୋକମାନେ ରହିଛନ୍ତି ସେମାନଙ୍କର ବୟସ ସୀମା ଅଧିକ ହୋଇଯାଇଥାଏ, ଦେଖିଲେ ଜଣାପଡ଼ୁଥାଏ। ଗୋଟେ ମଣିଷକୁ ଆମେ ସ୍ୱାଭାବିକ ଭାବରେ ଆମେ ଦେଖିବା, ସାଧାରଣ ଭାବରେ ଦେଖିବା, ଜଣାପଡ଼ୁଥାଏ ତାଙ୍କୁ ପାଖାପାଖି 60ରୁ ଅଧିକ ବୟସ ହୋଇଥାଏ, କିନ୍ତୁ ଆଧାର କାର୍ଡ଼ରେ ଅସୁବିଧା ରହିଥାଏ, ଆଧାର କାର୍ଡ଼ରେ ବୟସ କମିଯାଇଥାଏ। ତ ଇଏ ହେଉଛି ଗୋଟେ ବଡ଼ ପ୍ରମୁଖ ସମସ୍ୟା ବର୍ତ୍ତମାନ ଏଇ ଭତ୍ତା ପାଇବା ପାଇଁ। ଆଉ ଭତ୍ତା ପାଇଁ ଅନେକ ଲୋକ ଆଜି ବି ଯେତେବେଳେ ସରକାର ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରୁଛନ୍ତି ତାହା ଜାଣିପାରୁନାହାନ୍ତି, ବ୍ଲକ ଅଫିସକୁ କେମିତି ଯିବେ, ସେଠି କେମିତି ଅଫିସରଙ୍କୁ ପଚାରିବେ, ସରକାରୀ ବାବୁଙ୍କୁ କେମିତି ପଚାରିବେ ତାହା ଜାଣିପାରୁନାହାନ୍ତି। ତ ଇଏ ହେଉଛି ସବୁଠାରୁ ବଡ଼ ପ୍ରମୁଖ ସମସ୍ୟା। ଯେତେବେଳେ ଗୋଟେ ଯୋଜନା କରାଯାଉଛି, ଯୋଜନାର ଯେଉଁ ମୂଳ ଆଭିମୁଖ୍ୟ ରହୁଛି ତାହା ବାଟବଣା ହୋଇଯାଉଛି କେଉଁଠି ନା କେଉଁଠି। ଆଉ ଦିଦି, ହସ୍ପିଟାଲ ପତ୍ର ଏଠୁ କେତେ ବାଟ? 3 କିଲୋମିଟର। ହସ୍ପିଟାଲ କେମିତି ଯିବା ଆସିବା କରୁଛନ୍ତି ଯଦି ହଠାତ୍ କାହାର ଦେହ ଅସୁବିଧା ହୋଇଗଲା କ'ଣ କେମିତି କରୁଛନ୍ତି? ଅଟୋ ଭଡ଼ା କରି ଆମ୍ବୁଲାନ୍ସ ଆମ୍ବୁଲାନ୍ସ ପାଖରେ ଏଠି ହେଉଛି, ପାଖରେ ତ ଏଠି ଆମ୍ବୁଲାନ୍ସ ଆସିବନି, ସେ କହିବ ଜଗତସିଂହପୁରକୁ ଯାଅ, ସାଙ୍ଗେ ସାଙ୍ଗେ ପଠେଇଦେବ। ଆଚ୍ଛା, କିଛି ଅଧିକ କିଏ ସିରିୟସ୍ ହେଇଗଲେ ଆମ୍ବୁଲାନ୍ସକୁ ଫୋନ୍ କରିକି ନେଇଯିବ, ଆସୁଛି ଆମ୍ବୁଲାନ୍ସ ଟାଇମ୍ ରୁ ଟାଇମ୍। ଯାହା ହଉ, ଏଠି ଗୋଟେ ଖୁସି ଖବର ମିଳିଲା କି ଆମେ ଅନେକ ଗାଁ ଯାଇଛୁ ଯେଉଁଠି ଲୋକେ କୁହନ୍ତି ଆମ୍ବୁଲାନ୍ସ ପହଞ୍ଚି ପାରୁନି, କିନ୍ତୁ ଏଇ ଜାଗାରେ ସଠିକ୍ ସମୟରେ ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରୁଛି, ଇଏ ଗୋଟେ ଭଲ ଖବର। କିନ୍ତୁ ଦିଦି, ଯେଉଁ ଜାଗା କଥା କୁହାଯାଉଛି, ଆପଣ ବି ମାନୁଛନ୍ତି କି ଯେଉଁ ଥଇଥାନ କରିବା ପାଇଁ ଆପଣଙ୍କୁ ଯେଉଁ ବିସ୍ଥାପନ ଯେଉଁ ଏଠୁ ଯେଉଁ ନିଆ ହେଇକି ଆଉ ଗୋଟେ ଜାଗାରେ ଥଇଥାନ କରାଯିବ, ଜାଗାଟି ଠିକ୍ ନୁହଁ, ମାନେ ପିଲା ଛୁଆଙ୍କୁ ଜଗିବାକୁ ପଡ଼ିବ, ତାକୁ ନେଇକି କେବେ ଆଲୋଚନା ହେଇଛି ସରକାରୀ ଅଫିସର ହଉ କି ବିଧାୟକ ହଉ? ନାଇଁ, ସେମିତି କିଛି ଆଲୋଚନା ହେଇଛି। ଆମେ ତ ସବୁ ଜାଗା ବିଷୟରେ ତ ଆମେ ଦେଖିଲୁ, ଜାଗା ଏଇଠି ଆମର ସୁବିଧା ହବ ବୋଲିକିରି କହିଲୁ, ତ ନାଳ ଦୁଇକର ସାଇଡ଼ରେ ରହୁଛି, ଏଇସବୁ ଟିକେ ଅସୁବିଧା, ନାଳର ଅସୁବିଧା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆଉ ପୁଲ କରିବ ଦୁଇ ସାଇଡ଼ ବୋଲିକିରି କହିଛନ୍ତି, ଏଇସବୁ ତ କହିଛନ୍ତି। ତାପରେ ସରକାର ତ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ବି ଆଶା ରଖିବୁ ଏମାନଙ୍କୁ ଯେତେବେଳେ ଅନ୍ୟତ୍ର ସ୍ଥାନାନ୍ତରଣ କରିକି ଥଇଥାନ କରାଯିବ, ଯେଉଁ ସେଇ ଯେଉଁ ସ୍ଥାନ ରହିଛି ସେଠି ସେମାନଙ୍କୁ ଯାହା ଯାହା ଅସୁବିଧା ରହିଛି ସେ ସ୍ଥାନର ପ୍ରଥମେ ତାକୁ ପୂରଣ କରିବେ, ଆଉ ତାପରେ ଏଠୁ ଥଇଥାନ କରିବେ। ଆମେ ଆହୁରି ଗାଁ ଭିତରକୁ ଯିବା, ଲୋକଙ୍କ ସହିତ କଥା ହେବା, ଏଠିକାର ପରିବେଶ ଦେଖିବା କେମିତି ରହିଛି। ଏ ଗାଁ କେତେ ବର୍ଷ ହେଲାଣି? ବହୁତ ବର୍ଷ ପରେ ମୁଁ କହିଲି, ବହୁତ ବାତ୍ୟା ଦେଖିଲିନି, ଆମେ ତ ପାଠ ପଢ଼ିନି, ମୁଁ କେମିତି ଜାଣିବି? ବହୁତ ବାତ୍ୟା ଦେଖିଛ? ବହୁତ ବାତ୍ୟା। ବାତ୍ୟା ହେଲେ ଗାଁ କେମିତି ହୁଏ? କେମିତି ହୁଏ, ସବୁ ଯାକ ବାସି ନେଇଥିଲା ପରା, ସବୁ ଘର ଦୁଆର ଭାଙ୍ଗି ଭଙ୍ଗା ଭାଙ୍ଗି। ନିଜେ ବନେଇଲା ନା ସରକାରୀ ସ୍ତରରୁ ପଇସା? ନାଇଁ, କିଛି ନାଇଁ, ଦେଇଥିଲେ ଘର ଭାଙ୍ଗିବାକୁ ପଇସା ଦେଇଥିଲା। କେତେ ଦେଇଥିଲେ? ଦେଇଥିଲେ 2000 ଲେଖା। 2000 ହେଇଗଲା, ଆଉ ସେତିକି ଆଉ କ'ଣ କରିବା? ସେ ଗୁଲାବ ଘର ସେଇ ଛାତ ଉପରେ ଆମର ସେତିକି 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 ଆମେ ଥାଇଥିଲେ, ଖାଇବା ପିଇବା ଦେଇଥିଲି ଆଉ। ତମର ଘରେ କିଏ କିଏ ଅଛନ୍ତି? ଏଇଠି ଆଉ କେହି ନାହିଁ, ସବୁ ତାଙ୍କର ଗଲେନି ସ୍ୱର୍ଗ ଉପର, ସମସ୍ତେ ଚାଲିଗଲେଣି, ଚାଲିଗଲେନି। ଆଉ ବୁଢ଼ୀଟା ମୁଁ ଏକା, ଆମ ଭତ୍ତା ପାଉଛ? ନାଇଁ ନା, ଭତ୍ତା ପାଉନି ନା। ସବୁ ବୟସ କଥା କିଏ କିଏ କହିପାରିବ? କଲିକତା ଦେଖିଛି, ହାବଡ଼ା ଦେଖିଛି, 10 ଟଙ୍କାରେ ଯାଇଥିଲି, ଏବେ କେ ଯାଇପାରିବ? ତମେ ଭତ୍ତା ପାଉନ, କେମିତି କ'ଣ ଚଳୁଛ? ଚଳୁଛି ଆଉ, କେମିତି ଚଳିବି, ପୁତୁରା ମାନଙ୍କୁ ଦେଉଛନ୍ତି। ବିଧବା ଭତ୍ତା ହଉ କି ବାର୍ଦ୍ଧକ୍ୟ ଭତ୍ତା ହଉ, କୌଣସି ଭତ୍ତା ପାଉନି ନା? ଚାଉଳ ମିଳିଥିଲା, ସିଏ କହିଲା ଆଧାର କାର୍ଡ଼ ନାହିଁ। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ସେ ମହିଳା
जिकि ए अंचल रे दीर्घ वर्ष हला रही चंती स्वामी नहांती स्वामी परित तांकर चली जाई चंती एवं यदि कहिबा वर्ष मध्य 60 रु अधिक पार हे गलानी कोनोसी भी भत्ता कोनोसी भी सरकारी योजना रो से अंतर्भुक्त होइ पर नहांती तो एठो अनुमान लगांतु साधारण लोकंक पाखरे योजना जो तयारी होउची राजधानी भुवनेश्वर रे ता एमानंक पाखरे केते पहुचुची अभाव अनाटन ए गाँ माटी मनीष मानों सत्य जमी साथी पलटि सारी से निर्विकार आंठे पड़ी लंगला पिलाटीए एठी निर्विकार कोमलमती शिशु माने एठी निर्विकार ए गाँर वयस्क माने तारी भितरे स्कूल बाहरी ए पिलाटी तार चुनी को सजाड़ी सजाड़ी कहुची आउ संकल्प नेउची सी पाठ पढ़िब सी ता गाँर उन्नति आणिब सी पुणी ता गाँ को आगे नहीं जीव आउ गाँव में थी सबु अभिजोग सबु फर्द फर्द को सरकार पाखरे पहुँचे पक आम पाखे समय भितर जगन्नाथपुर अंचल सबु चित्र को आपण मानक आगे आम रखिदेचु आम तो मध्यम ए सबु चित्र आपण को देखार किंतु ए सबुर वर्तमान अडिट कर समय आसी जाइए आहको अडिट करेंगे केवल आपण मैने कहीं आपण मैने जनता जनडीर अयोध्या को यही रखुचु पुणी देखा नुआ एक जिले में नुआ कि गाँव में नुआ कि लोकों सहित आजपाई ये विदाय दिंतु नमस्कार।